ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ମ୍ୟୁଜିକ୍ ବ୍ୟାଣ୍ଡ। ତ ଆମେ ଗୋଟେ ନ୍ୟୁ ପ୍ରୋଗ୍ରାମ୍ ଆଜି ବାହାରିଲୁ କେଉଁଝର ଡିଷ୍ଟ୍ରିକ୍ଟକୁ, ତେଲକୋଇ ଜାଣିଥିବେ ଆପଣମାନେ ମାର୍କେଟ, ସେଇଠି ଆମେ ଯାଉଛୁ ବାଉଁଶପଡ଼ା ଗାଁକୁ। ତ ଆମେ ଆଜି ରାତି 5ଟା କରୁ ବାହାରିକି ପଳେଇ ଆସିଲୁ। ରେଡ଼୍ ଆପଲ୍ ଡିଜେ ସାଙ୍ଗରେ ମୁଁ ଯାଉଛି, ତାଙ୍କ ଗାଡ଼ିରେ ବର୍ତ୍ତମାନ ବସିଛି ମୁଁ। ତ ଆମେ ବାଟରେ ଯାଉଥିଲା ବେଳେ ଦେଖନ୍ତୁ କେଉଁଝର ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଟାଇମ୍ ଆସୁଛି ରେଡ଼୍ ଆପଲ୍, ତ ଲୋକମାନଙ୍କର ଏକ୍ସପ୍ରେସନ୍ କେମିତି ରହୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓଟିକୁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ତ ଆପଣ ଦେଖି ପାରୁଥିବେ ହେଉଛି ରେଡ଼୍ ଆପଲ୍ ଗାଡ଼ି ଭିତରେ ମୁଁ ଅଛି ବର୍ତ୍ତମାନ। ବାଟରେ ଆମେ ଅଛୁ ଏବେ ଆସି ସାରିଲୁଣି ପାଖାପାଖି 40 କିଲୋମିଟର। ତ ଲୋକମାନଙ୍କର ଏକ୍ସପ୍ରେସନ୍ କେମିତି ରହୁଛି ବାଟରେ ରେଡ଼୍ ଆପଲ୍କୁ ଦେଖିକି, ତ ଚାଲନ୍ତୁ ଦେଖିବେ ଭିଡ଼ିଓ। ରକି ଭାଇ ମୋତେ ହେଲି କାହିଁ ଗଲା କେ ନାଡ଼େ ଏକଲା ଏକଲା ମୋତେ ହେଲି କାହିଁ ଗଲା କେ ନାଡ଼େ ଏକଲା ଏକଲା ଆରେ ଆରେ ଉଲ୍ଟି ଆରେ ଉଲ୍ଟି ଦେଖଲ ଉଲ୍ଟି ଆରେ ଉଲ୍ଟି ଆରେ ଉଲ୍ଟି ଦେଖଲ ଏ ଗୁଲାପ ଫୁଲ ହେଲୋ ହେଲୋ ଭାଇକ ଗୁଲାପ ଫୁଲ ହେଲୋ ହେଲୋ ହ୍ୟାଲୋ ଗାଇସ୍। ତ ଫାଇନାଲ ଆମେ ଏବେ କାଞ୍ଜିପାଣି ଘାଟିରେ ଚଢ଼ିବାକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ଆମେ କାଞ୍ଜିପାଣି ଘାଟି ମାନେ ଅଧା ବାଟ ହେଇସାରିଲୁନି। ତ ଆମ ଗାଡ଼ିର ପୁରା ବହୁତ ଇଞ୍ଜିନ୍ ଗରମ ହେଇସାରିଲାନି, ତ ରେଷ୍ଟ ନେବା ପାଇଁ ଏବେ ଇଞ୍ଜିନ୍ ଥଣ୍ଡା ହେବା ପାଇଁ ଏଠି ରେଷ୍ଟ ନେଇଛି। ତ ଦେଖନ୍ତୁ ଇଏ ମାନେ ଘାଟି ଚାରିପାଖେ ପାହାଡ଼, ଏମିତି ସବୁ ଦେଖନ୍ତୁ ପାହାଡ଼ ଚାରିପାଖେ, ନେଟୱାର୍କ ବି ଏଠି ପୁରା ଶୂନ ଅଛି। ତ ଇଞ୍ଜିନ୍ ଏବେ ଆମର ଥଣ୍ଡା ହେବା ଉପରେ ମାନେ ରହିସାରିଲୁ ନା, ପାଖାପାଖି ଅଧଘଣ୍ଟେ ଇଞ୍ଜିନ୍ ଥଣ୍ଡା ହେଇସାରିଲେ ଆମେ ଯିବୁ ଆଉ। ଆହୁରି ପାଖାପାଖି 23-24 କିଲୋମିଟର ଏଠୁ ଅଛି ପ୍ରୋଗ୍ରାମ ଆମେ ଯୋଉଠିକି ଯିବୁ। ତ ଚାଲନ୍ତୁ ଦେଖିବେ। ରାସ୍ତାରେ
କଣ ଏଟା କରା ହଉଛି କଣ রজা ঝিয়া গৌতি রে তমে গড়া কুহ গোড়ে গোড়ে দম ছুটিলা তরণিলা নাহি তাঙ্কর এমতি কণ অছি কি তম পাখরে নাই আম্ব পাখর পয়সা নাই ওহো আম্ব পাখর পয়সা নাই হায় রে আম্ব পাখর পয়সা নাই তাঙ্কর এমতি কণ অছি কি তম পাখরে নাই আম্ব পাখর পয়সা নাই আম্ব পাখর পয়সা নাই আম্ব পাখর পয়সা নাই গাইজ ফাইনালি আমি আসি পৌঁছে আইছু কেন্দ্র ডিস্ট্রিক্টে তো আমার এবার লাইট ফিটিং চালিছে তো লাইট ফিটিং সরলা পরে আমার সাউন্ড চেক হব
I'm gonna be a